Tapi tuh guru boleh lah main lihat tuh. Kamu sih itu boleh begitu juga tuh. Malu tuh manusia pun. Anak tadi segoro kono tiada izi. Kini kolor tadi segoro tiada izi dekoh. Tapi tuh segoro kini tuh izi kolor dia lagi. Jauh sendiri function deh na. Chanchika mandir itu orang berada, situ ini banyak orang gali aja. Sebab orang loko raksian di Chanchika. Kita loko aja ni na. Gari berhenti baik. Dekho mungkin turning aja. Jadi sida sida sih, sih jangan beri mana pade bawa. Tapi pada gunung turning aja. Hello friends, welcome back to my channel. Ini another vlog. तो वर्तमान आम बाहरलु बांकी सठिन अच्छी हूँ तो आना राजी एक्चुअली पड़ छुट्टी पड़ मानसिक था तो आम ए टी ब्रिज पाखे हो गलु तो रास्ता एक्चुअली पूरा चिक चिक हो तो देखो रास्ता पूरा क्लीयर एवं तो नुआ रास्ता पूरा कम हो जा अलमोस्ट भावुँ आमको हाफ एन आवर लगे 30 मिनिट्स कौन लगे यू कारण यू 15 रु 18 किलोमीटर भितर हम बोधे चलो जी तो बुलेट ठीक से देखा जाऊ 9055 किलोमीटर देखिबा एटु केते किलोमीटर हो छियो ते लंका अंब वासना हो छी काजू पिल्ला छी ना मनो इच्छा लोग गाड़ी चलु संदे पोटे एही पोटे देवगिरी बणिया बोदे से जो प्लेस था एगो भलो प्लेस से पोटे अछि त हम आसीबा केबे बुलीबा संक्रांति राज ट्रक भी आलो भी लगी बढ़िया देखा आइसक्रीम खाइबु देखो मुझे टर्निंग जे सीधा सीधा आस जानपर फल एपट देखो टर्निंग अच्छी खाइबु कौन अच्छी देख लो कौन चकोबार कप सब आना चकोबार खेबू चकोबार कौन ये दे दियो कप दे दियो धोला हेलो भल्ला भल्ला मिस कर छी जीवा आना देखे सगड़ कौन तैयारी केमी कलर देखिए सगड़ तैयारी देख देखु सगड़ कमी थी कलर दिए कि सब झाम प्रिपेरेसन चल रात खोल जा पणा पाई शिव मंदिर देख रहे हो घोड़ा जाओ सुनते फंक्शन में ना आना बाण फुटबो घोड़ा नाच हम बाण फुटबो तब बाकी मार्केट भितर हम जाऊ केड़े बड़े झोटे लॉलीपॉप खाई जा बहुत गहली अच्छी बांकी मार्केटा हाँ हाँ चर्चिका मंदिर पटे तो सही बहुत सारा गहली अच्छी
ପ୍ରବଳ ଲୋକ ରଖିଛନ୍ତି ଚଞ୍ଚିକା, କେତେ ଲୋକ ଅଛନ୍ତି ନା, ଗାଡ଼ି ଭର୍ତ୍ତି ବାଇକ୍। ସଂକ୍ରାନ୍ତିରେ ମାଆ ଚଚିକାଙ୍କୁ ଦର୍ଶନ କରିବା ପାଇଁ ବହୁତ ସାରା ଲୋକ ଅଛନ୍ତି। ଅଲମୋଷ୍ଟ ଆମେ ପାଖାପାଖି ବୋଧେ ହେଇଗଲୁ, ଏଇ ଆଗରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମାଆ ସୁଠି ନୃସିଂହଙ୍କ ମନ୍ଦିର। ସେଇଠୁ ଗାଡ଼ି ପ୍ରାୟ ଦେଖାଗଲାଣି, ଚୁଟି ଏଇମାନେ ସମସ୍ତେ ପକେଇ ଦେଉଛନ୍ତି, ସବୁ ଦୁଇପଟ ସାଇଡ଼୍ରେ ଗାଡ଼ି ଲାଇନ୍ ହେଇକି ରଖାହେଇଛି। ଭାଇ କୁଆଡ଼େ ଗାଡ଼ି, ସେପଟ ଆଉଛି ଏପଟ ଆଉଛି, ବାଁପଟେ ପୁରେଇ ଦେବ ନା, ମନ ଇଚ୍ଛା ପୁରେଇ ଦେବ ଆଉ। ସେଇଠି ଭିତରେ ମନ୍ଦିରଟା, ଆମେ ଏଇପଟରେ ଗାଡ଼ି ରଖିଦେବା, ଲେଫ୍ଟ ସାଇଡ଼୍ ହବ, ରାଇଟ୍ ସାଇଡ଼୍ରେ ମନ୍ଦିର, ଛାଇରେ ରଖିଦେବା ଗାଡ଼ି। ହଉ କାଟିଦିଅ କାଟିଦିଅ, କାଟିଦିଅ କାଟିଦିଅ, ଭୁଲ କରି ପଳେଇବା ଲେଫ୍ଟରେ। ହଁ ମୁଁ ସେଇପରି ଗୋଟେ ଗୋଟେ ଭିତରୁ କାଟିଦେବ ଆଉ, ମାରିଲେ ତ ମାନସିକ ପୁରଣ ହେଇଗଲା। ଚାଲ ଇଏ ଭୋଗ କରିକି ପଳେଇ ଆସିବା, ତ ଅଲମୋଷ୍ଟ ଆଣ ଚୁଟି ପଡ଼ିଗଲା, ଏବେ ଖାଲି ଭୋଗ କରିବା ବାଜିବ ଘର। ତାକୁ ସିନା ମେସିନ୍ରେ କାଟିଦେବା, ମେସିନ୍ କାଟିଦେବା, ହଁ ପୁରା ଜିରୋ ମେସିନ୍ କରିଦେବ, ହଁ ହଣ୍ଡାଇଯିବନି। ତ ଏଇଠି ସତୀ ନୃସିଂହଙ୍କ ମାଆଙ୍କ ମନ୍ଦିର, ଆମେ ବି ଚୁଟି ପକେଇଦେଲୁ ବାହାରେ, ବହୁତ ସାରା ଗହଳି ଥିବ ଭିତରେ, ଖାଲି ଠାକୁର ମୁଣ୍ଡିଆ ମାରିବା ବାହାରିବା। ଦେଖନ୍ତୁ ବହୁତ ସାରା ଗହଳି, ଲୋକ ପ୍ରବଳ ଅଛନ୍ତି ଭିତରେ, ହେଉଛି ମନ୍ଦିର ଦର୍ଶନ। ଆମେ କେତେ ଲୋକ ଦେବେ, ଆଚ୍ଛା ଭୋଗ ଖବର ଅଛି, ହଁ ମୁଁ ଆଣୁଛି, ନାଇଁ ଏପଟେ ଦୋକାନ ଅଛି ସେପଟେ, ହଁ ଆସ ସେପଟୁ ଭୋଗ ନେଇକି ଆସିବା, ତ ସେପଟୁ ଆମେ ଭୋଗ ନେଇକି ଆସିବା। ଦେଖନ୍ତୁ ଦୋକାନ ଲାଗିଛି, ଚାରିପଟେ ନା ଦୋକାନ ବସନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏପଟେ, ମାନସିକ ପାଇଁ ଛୁଟି ସମସ୍ତ ଦୋକାନ ଦିଅନ୍ତି, ସଂଗ୍ରହ ଆସନ୍ତି ଲାଇନ୍ କୁକୁଡ଼ା ଦାନ କରିବା ପାଇଁ ଚାହାନ୍ତି, ତାହେଲେ ଆମ କାଉଣ୍ଟର ପାଖକୁ ଆସନ୍ତୁ। ଦେଇଦେବା ଘରକୁ ବାହାରିବା, ନନାଙ୍କୁ ଡାକିକି ଦେଇଦେବା, ତ ବର୍ତ୍ତମାନ ଆମେ ବାଙ୍କି ଷଠୀ ନୃସିଂହ ପାଖରେ ଥିଲୁ, ତ ଏଇଠି ହାଣାର ଛୁଟି ପକା ସରିଲା, ମାନସିକ ଥିଲା, ତ ଏବେ ଆମେ ଘରକୁ ବାହାରିବୁ, ତ ଯାହା ବ୍ୟାକ୍ କରିବା, ସେଇଠି ଆକ୍ଚୁଆଲି ରାମନବମୀ ହେବାର ଅଛି, ରାମଲୀଳା, ତ ଆକ୍ଚୁଆଲି ଆମର ପଣା ସଂକ୍ରାନ୍ତି ଆଜି, ତ ସମସ୍ତଙ୍କୁ ମୋ ତରଫରୁ ହାପି ପଣା ସଂକ୍ରାନ୍ତି, ଚାଲ ଯିବା। ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି, ତ ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ତ ମୋ ତରଫରୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ତ ସେକେଣ୍ଡ ବ୍ଲଗ୍ରେ ଆମେ ଝାମୁଯାତ୍ରା ବୁଲି ଦେଖିବା, ତ ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଭିଡ଼ିଓକୁ ଲାଇକ୍ ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ପୁଣି ଦେଖା ଭାବନା ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ଥ୍ୟାଙ୍କ ୟୁ।